ବାହାର ରାଜ୍ୟରୁ ଆସୁଛି ଗୋଟେ ପରେ ଗୋଟେ ଦାଦନ ଶ୍ରମିକର ଶବ। ଆପଣମାନେ ଖୁସି ତ? ରୋଜଗାରିଆ ପୁଅ ସ୍ୱାମୀଙ୍କୁ ହରାଇ ଦୁଃଖ ସାଗରରେ ଭାସୁଛନ୍ତି ପରିବାର ଲୋକେ। ଆପଣମାନେ ଖୁସି ତ? ସ୍ତ୍ରୀ ଥିନ୍ତିରୁ ସିନ୍ଦୁର ଲିଭୁଛି, ଭେଣ୍ଡିଆ ପୁଅକୁ ମା ହରାଉଛି। ଆପଣମାନେ ଖୁସି ତ? ଏହି ଦୃଶ୍ୟ ଦେଖିଲେ ବୋଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଦୁଃଖ କରିବେ। ପରିବାରର ଦୁଃଖ କଷ୍ଟ ଦେଖି ଦାଦନ ଖଟିବାକୁ ବାହାର ରାଜ୍ୟକୁ ବାହାରି ଯାଉଛି ପୁଅ। ମାତ୍ର ମାସ କେଇଟା ପରେ ଫେରୁଛି ପୁଅର ମୃତଦେହ। ସ୍ତ୍ରୀ ଅପେକ୍ଷା କରିଥିବେ କେବେ ଫେରିବ ମୋ ସ୍ୱାମୀ। ମାତ୍ର ଦିନ କେଇଟା ପରେ ଫେରୁଛି ସ୍ୱାମୀର ମୃତଦେହ। ଏହିସବୁ ପଛର ମାତ୍ର ଗୋଟିଏ କାରଣ, ମାଲିକମାନଙ୍କର ନିର୍ଯାତନା। ପରିବାରର ଦୁଃଖ ସହି ନପାରି ଘରର ପୁଅ ଦାଦନ ଖଟିବାକୁ ବାହାର ରାଜ୍ୟ ଯିବାକୁ ବାଧ୍ୟ ହେଉଛି। ଶେଷରେ ଫେରୁଛି ମୃତଦେହ। ଓଡ଼ିଶାରେ ଶିଳ୍ପ ସଂସ୍ଥାର ଅଭାବ, କାମଧନ୍ଦା ନ ପାଇଁ ବାହାର ରାଜ୍ୟରେ ମୁହଁ ମାଡ଼ି ପଡ଼ି ରହୁଛନ୍ତି ଓଡ଼ିଆ ଶ୍ରମିକ। ତା ସାଙ୍ଗରେ ମାଲିକର ମାଡ଼ ଗାଳି, ଯିଏ ସହିଯାଉଛି ରହୁଛି, ଯିଏ ନ ସହିପାରୁଛି ଆତ୍ମହତ୍ୟା କରିଦେଉଛି। ଯଦି ବଲାଙ୍ଗୀର ଜିଲ୍ଲାର ଦାଦନ ଶ୍ରମିକଙ୍କ କଥା କହିବା, ମାତ୍ର 10 ଦିନ ଭିତରେ ବେଲପଡ଼ା ଅଞ୍ଚଳରେ 3 ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦାଦନ ହୋଇ ଯାଉଛନ୍ତି ଆଉ ଶବ ହୋଇ ଫେରୁଛନ୍ତି। ଠିକ୍ ସେମିତି ପାଟନାଗଡ଼ ଉପଖଣ୍ଡରେ 10 ଜଣ ଦାଦନ ଶ୍ରମିକଙ୍କ ମୃତଦେହ ଫେରିଛି। ସରକାରଙ୍କ ଲୋକହିତକର ଯୋଜନା କାହା ପାଇଁ? ଏବେ ପର୍ଯ୍ୟନ୍ତ ତ ଆମ ଦୃଷ୍ଟିଗୋଚରରୁ ଆସି 3 ଜଣ ଲେବର ଯେଉଁମାନେ ଓଡ଼ିଶା ବାହାରକୁ ଯାଇଥିଲେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ପାଖାପାଖି ଆମ ରେଜିଷ୍ଟର ଦେଖିଲେ ଜଣାପଡ଼ୁଛି 3,400 ରେଜିଷ୍ଟ୍ରେସନ ହୋଇଛି, କିନ୍ତୁ ଅନଅଫିସିଆଲ ବହୁତ ଗୁଡ଼ିଏ ଯାଇଥିବେ। ବିଡିଓ ସିଧାସିଧା ମାରୁଛନ୍ତି, ସରକାରୀ ଭାବେ 3,400 ପଞ୍ଜୀକୃତ ଶ୍ରମିକ ଦାଦନ ଖଟିବାକୁ ଯାଇଛନ୍ତି। ବେସରକାରୀ ଭାବେ କେତେ ଶ୍ରମିକ ଯାଇଥିବେ ତାର ହିସାବ କରିବା ବୋଧେ କଷ୍ଟକର। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ବୁଲି ଚିରାଚରିତ ଭାବେ ଗୋଟେ କଥା କହନ୍ତି, ଆପଣମାନେ ଖୁସି ତ? ଏ ଦୃଶ୍ୟ ଦେଖି କେଉଁ ପରିବାର ଖୁସି ହେବ? ବଲାଙ୍ଗୀର ଜିଲ୍ଲାର ପାଖାପାଖି 14 ବ୍ଲକର ହଜାର ହଜାର ଦାଦନ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଯୁବା ଗାଁର ନକୁଳ ଧାରୁଆ ନିର୍ଯାତନା ସହି ନପାରି ଆଖି ବୁଜିଦେଲେ। ସେହିପରି ସୁଲେକେଲା ଗାଁର ସ୍ନେହଲତା ଦଳାଇଙ୍କର ମୃତ୍ୟୁ ଘଟିଛି। ସେମିତି ଜିତା ମାଝୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦଲାଲମାନେ ଶ୍ରମିକଙ୍କୁ ଲୋଭ ଦେଖାଇ ବାହାର ରାଜ୍ୟକୁ ନେଉଛନ୍ତି, ପରେ ସେମାନଙ୍କ ମୃତ୍ୟୁ ହେଲେ ପୋଲିସ ସହ ଦଲାଲମାନେ ସଳାସୁତ୍ରା କରି ମାମଲାକୁ ରଫାଦଫା କରୁଛନ୍ତି। କାମ ତ ବେଶୀ ଲାଗିନି ସେନା ଖରାରେ, ସେଥିଲାଗି ସକାଳୁ ଝାଡ଼ା ବାତି କରି ଡାକ୍ତର ବି ଚିକିତ୍ସା ନି କଲେ ସେ ମାଲିକମାନେ। ହଁ, ମାଲିକେ କହିଥିନୁ, ସେ ମାଲିକକେ କହିନୁ ଯେ ବି ଇହାଦେ ଆସ୍ବ, 5 ମିନିଟ୍ ପରେ ଆସ୍ବା, 10 ମିନିଟ୍ ପରେ ଆସ୍ବା ବୋଲି କହୁଥିଲା। ଇହାଦେ ଆମେ କିଛି ନି ଜାଣୁ, ଆମେ ଇହାଦେ କ୍ଷତିପୂରଣ ଚାହୁଁଛୁ ଖାଲି। ମହେନ୍ଦ୍ର ସର୍ଦ୍ଦାର ନେଇଥିଲା ଆଉ ଲକ୍ଷେ 80 ଦେଇ ନେଇଥିଲା। 2 ବର୍ଷ ତଳେ ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବୈଠକ କରିଥିଲେ, ହେଲେ କିଛି ଫଳ ହେଲାନି। ଏମିତି ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ବାହାରୁ ଫେରୁଛି ଦାଦନର ଶବ। ଦେଖୁନ୍, ବେଲପଡ଼ା ବ୍ଲକ ତଥା ପାଟନାଗଡ଼ ଅଞ୍ଚଳ ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଆଉ ଏଇ ଅଞ୍ଚଳର ପାଖାପାଖି 40% ଲୋକ କାମ ଅଭାବରୁ ଗରିବୀ ସୀମାରେଖା ତଳେ ରହୁଛନ୍, ଆଉ ସେମାନେ ଦାଦନ ଖଟି ଯାଉଛନ୍। ସଂଖ୍ୟା ଦୃଷ୍ଟିରୁ ଯଦି ଦେଖମା, ଏଇ ଅଞ୍ଚଳର 2 ଲକ୍ଷ ଲୋକ ଦାଦନ ଖଟି ଯାଏସନ୍। ତ ବିଶେଷ ଭାବରେ ସରକାରଙ୍କର ସବୁ ଯୋଜନା ଏନ ଫେଲ୍ ମାରିଛେ, ମନରେଗା ଯୋଜନା ହଉ କିମ୍ବା ଅନେକ ପ୍ରକାର ଯୋଜନା ହଉ, ସବୁ ଫେଲ୍ ମାରିଛେ, ଆଉ ଲୋକ ଏନ ଭୁକମରୀର ଶିକାର ହଉଛନ୍, ବାରମ୍ବାର ମରୁଡ଼ି ପଡ଼ୁଛି। ତ ଏମ୍ପ୍ଲୟମେଣ୍ଟ ନାଇଁନ, ବାଧ୍ୟ ହେଇକରି ଇନ ଲୋକ ଦାଦନ ଖଟି ଯାଉଛନ୍, ଆଉ ଦାଦନ ଖଟିକରି ସେମାନେ ସେନକେ ଯାଇକରି ନିର୍ଯାତିତ ହଉଛନ୍। ଇନ ଟଙ୍କାରେ ସେମାନଙ୍କୁ କିଣି ଦିଆଯାଉଛେ, ସେନ ଯାଇକରି କାହାର 2 ମାସ କାମ କରବାର ଥିଲା, 6 ମାସ ଖଟାଯାଉଛେ। ତ ଅନେକ ପ୍ରକାର ଏନ୍ତା ଖବର ଆସୁଛେ, ବହୁତ ଜାଗାରେ ଦାଦନ ନିର୍ଯାତିତ ହେଇକରି ମୃତ୍ୟୁର ଶିକାର ହେଇଛନ୍, ମୃତ୍ୟୁବରଣ କରିଛନ୍। ପାଟନାଗଡ଼ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖରେ ଯାହା ଡାଟା ଅଛି, 10 ଜଣ ଶ୍ରମିକର ମଳା ଦି ହିଁ ଏ ଅଞ୍ଚଳକେ ଫେରି ସାରିଲାନ। ତ ଏଇଟା ସରକାରଙ୍କର ଯେନ୍ ବିକାଶର ଚିତ୍ର ଦେଖାଉଛନ୍, 5T ବୋଲିକରି ଯେନ୍ କହୁଛନ୍, ସେ ତାର ଉପରେ ଶକ୍ତ ଚାପୁଡ଼ାଏ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଆମକୁ ଇନ୍ଷ୍ଟ୍ରକ୍ସନ୍ ଆସିଛି କି ଆମ 24 ଯାକ ପଞ୍ଚାୟତରେ ଆମେ ସରପଞ୍ଚ ଏବଂ PO ମାନଙ୍କ ଦ୍ୱାରା ରେଜିଷ୍ଟର ମେଣ୍ଟେନ୍ କରାଯାଉଛି, ଯେଉଁଥିରେ ଯେଉଁ ଲୋକମାନେ ଓଡ଼ିଶାର ବାହାରକୁ ଯାଉଛନ୍ତି କାମ କରିବାକୁ, ସେମାନଙ୍କ ଆମେ ମେଣ୍ଟେନ୍ କରୁଛୁ ରେଜିଷ୍ଟରରେ।
ଯଦି ସେମାନେ ରେଜିଷ୍ଟ୍ରେସନ୍ କରିକିରି ଯିବେ ତାହେଲେ ତାଙ୍କର ସୁଖ ସୁବିଧା ଅସୁବିଧାରେ ଆମେ ସାହାଯ୍ୟ କରିପାରିବା। କିନ୍ତୁ ଦେଖାଯାଉଛି ଲୋକମାନେ ରେଜିଷ୍ଟର କରିବାକୁ ଅମଙ୍ଗ ହେଉଛନ୍ତି, ଯାହାଦ୍ୱାରା ପ୍ରଶାସନ ତାଙ୍କୁ ଭଲ ଭାବରେ ସାହାଯ୍ୟ କରିପାରୁନି। ଏଠି ଦାନା ପାଇଁ ଦାଦନ ଯିବା ସତ, ହେଲେ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ସଦର ମହକୁମାରେ ବସେ ମନ୍ତ୍ରୀ ଯନ୍ତ୍ରୀଙ୍କ ବୈଠକ, କିନ୍ତୁ ଗାଁ ଗାଁରେ ବେଧଡ଼କ ବେଆଇନ ଦାଦନ ଚାଲାଣ କରନ୍ତି ସର୍ଦ୍ଦାର। ଯେତେ ଯାହା କଲେ ବି ସରୁନି ଦାଦନ ଦୁଃଖ, ଶବ ହୋଇ ଫେରୁଛି ବିଚରା ଶ୍ରମିକ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସନ୍ତୋଷ ତରେଇଙ୍କ ସହ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।